ଆସିବେ ଆସିବେ ଘୋଷଣା କରିବେ କ୍ୟାନ୍ସେଲ କରିବେ କରିବେ ଯିବା ନାହିଁ ନା ଆମେ ଯିବା କି ନାଇଁ କାଜୁ ଜଙ୍ଗଲ ଆଖୁ ନିଲାମ ଟେଣ୍ଡର କ୍ୟାନ୍ସେଲ ହବ ହବ ନା ନାହିଁ କ୍ୟାନ୍ସଲ ହବ କ୍ୟାନ୍ସଲ ହବ ନିଲାମ କ୍ୟାନ୍ସେଲ ହବ କ୍ୟାନ୍ସଲ ହବ ଆମେ ଛାଡ଼ିବା ନାହିଁ ଛାଡ଼ିବା ନା ଛାଡ଼ିବା ନା ନା କାଜୁ ଯୋଉ ନିଲାମ ହେଇଛି ଆମ ବଗିଚା ଆମ ପେଟର ଦାନା ଆଜି ନିଲାମ କ୍ୟାନ୍ସେଲ ହବ କଲେକ୍ଟର ଏଇଠିକି ଆସିବ ଆସିବ ଆମେ ଜାଣିଲୁ ନା କଲେକ୍ଟର ଆସିବ ନହେଲେ କଣ ହବ ପରିସ୍ଥିତି ଜାଣିଲେ ନବୀନ ବାବୁ ଆଜି ଆଜି କ୍ୟାନ୍ସଲ ହବ କିଛି ନାହିଁ ଆମେ ଜାଣିଲୁ ଆଜି କ୍ୟାନ୍ସଲ ହବ ପେଟକୁ ଦାନା ମାରିକି ଆମର ପେଟକୁ ଲାତ ମାରିକି ନବୀନ ବାବୁ କୋଟିପତିଙ୍କ ହାତରେ ସେ ଯୋଉ ଚାହିଁଛି ଯୋଉ ଭିକାରୀ ବନେଇବା ଆମକୁ କରିବ କରିବ କି କରିବ ନାହିଁ ଆଜି ଆସିବ କଲେକ୍ଟର ଆଜି ଆସିବ କଲେକ୍ଟର